ପବିତ୍ର ଦେବସ୍ନାନ ଉପଲକ୍ଷେ ସାରା ଓଡ଼ିଶାରେ ଚଳଚଞ୍ଚଳ ଥିବାବେଳେ ସେହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମରେ, ଯାହାକି ସିଧାସଳଖ ଆମେ କଥା ହେବା ଆମ ସହ ଯିଏ ସେବାୟତ ଅଛନ୍ତି, ଆଜ୍ଞା କ'ଣ କହିବେ? ଜଗନ୍ନାଥଙ୍କର ବାଲିଝରି ଗ୍ରାମରେ ଆଜି ସ୍ନାନ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି। ରକ୍ତାମ୍ଭରୁହ ଦରପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ର ଦୟାମ ମୁକୁତାହାର ବିଳମ୍ବି ହେମ ମୁକୁଟମ ରତ୍ନ ଜଳ କୁଣ୍ଡଳମ ବର୍ଷା ମେଘ ସମାନ ନୀଳ ବପୁ ସମ ଗର୍ବ ଏହାର ନିତ୍ୱମ ପାର୍ଶ୍ୱେ ଚକ୍ର ଧରମ ପ୍ରସନ୍ନ ବଦନମ ନୀଳାଦ୍ରିନାଥମ ଭଜେ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସରିଯିବା ପରେ ଏବେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଉଛନ୍ତି। ସମସ୍ତ ଅଗଣିତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଏବେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ମହାପ୍ରଭୁ ହାତୀ ବେଶରେ ଦର୍ଶନ ଦେଇଛନ୍ତି, ଏହାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ କାର୍ଯ୍ୟ ସମ୍ପନ୍ନ ହେବ। ଆମ ସହ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କଠୁ ପ୍ରତିଜ୍ଞା ନେବା କ'ଣ? ଆଜ୍ଞା କ'ଣ କହିବେ? ତ କହିବା ପାଇଁ ଅନେକ ଅଛି। ଏ ସ୍ମୃତି ଜଗନ୍ନାଥ ରଥଯାତ୍ରା ଯେତେବେଳେ ସୃଷ୍ଟି ହେଲା, ଆରମ୍ଭ ହେଲା, ବହୁତ ଦିନର କଥା। ଛୋଟ ଛୋଟ ପିଲାମାନଙ୍କୁ ନେଇ ସଂଗଠିତ କରି ରଥଯାତ୍ରା କାର୍ଯ୍ୟକ୍ରମ ଆଗକୁ ଚାଲିଥିଲା। କିଛି ବର୍ଷ ବନ୍ଦ ହୋଇଯାଇଛି। ବନ୍ଦ ହୋଇଯିବା ପରେ ତାହା ମଧ୍ୟ ଏ ପିଲାମାନଙ୍କର ହୃଦୟରେ ଜାଗ୍ରତ ହେଲେ ପ୍ରଭୁ ଜଗନ୍ନାଥ। ପୁଣି ଆହୁରି ମିଳିମିଶି ଏକତ୍ରିତ ହୋଇ ଏ ରଥଯାତ୍ରାକୁ ଆଗେଇ ନେବା ପାଇଁ ସେ ଆସିଛନ୍ତି। ସମସ୍ତ ଏଇ ଗ୍ରାମର, ବାଲିଝରି ଗ୍ରାମର, ଏ ଅଞ୍ଚଳର ଯେତକ ଅଛନ୍ତି ସମସ୍ତଙ୍କର ସହଯୋଗ କାମନା ଏବଂ କିଛି ଆର୍ଥିକ ସାହାଯ୍ୟ ଦ୍ୱାରା ଏ ରଥଯାତ୍ରା ହେବା ପାଇଁ ଅନୁଷ୍ଠିତ ହେବା ପାଇଁ ଯାଉଛି। ନରସିଂହପୁରରୁ ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।